ଜଲ୍ଦି ନକରି ଏସ୍ଆଇ ରିପୋର୍ଟକୁ ଅପେକ୍ଷା କରାଯାଉ। ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସ୍ଥଗିତ ରହୁ। ପୁରୀ ପରିକ୍ରମା ପ୍ରକଳ୍ପ ବିବାଦକୁ ନେଇ ସାମାଜିକ ଗଣମାଧ୍ୟମରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତ ଲେଖିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ରାଜନୀତିକରଣ ନକରି ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିବା ଉଚିତ। କଳା ପାହାଡ଼ ମାନସିକତା ଓଡ଼ିଆ ଅସ୍ମିତା ପ୍ରତି କ୍ଷତି ପହଞ୍ଚାଇବ। ମହାପ୍ରଭୁ ଶ୍ରୀଜଗନ୍ନାଥ ସମସ୍ତଙ୍କର। ମହାପ୍ରଭୁଙ୍କ ଭକ୍ତଙ୍କ ସୁବିଧା ତଥା ବିକାଶ ପାଇଁ ବିଜେପି ସବୁବେଳେ ସ୍ୱର ଉଠାଇଛି। ଲିଙ୍ଗରାଜ ମନ୍ଦିର ନିକଟରେ ଏସ୍ଆଇ ହସ୍ତକ୍ଷେପ ଯୋଗୁଁ 1400 ବର୍ଷ ତଳର ମହିଷାମର୍ଦ୍ଦିନୀ ମୂର୍ତ୍ତି ଉଦ୍ଧାର ହୋଇଛି। ତେଣୁ ରାଜନୀତି ନ କରି ଏସ୍ଆଇ କ'ଣ କହୁଛି ତା ପାଇଁ ଅପେକ୍ଷା କରିବା ଦରକାର ବୋଲି କହିଛନ୍ତି ସମ୍ବିତ। ଶ୍ରୀମନ୍ଦିରର କୌଣସି ବ୍ୟବସ୍ଥା ଉପରେ ନୀତିକାନ୍ତିଠୁ ଆରମ୍ଭ କରିକି ଶ୍ରୀମନ୍ଦିରର ଇନଫ୍ରାଷ୍ଟ୍ରକ୍ଚରାଲ କଥା ଉପରେ କୌଣସି ପ୍ରକାର ଆକ୍ରମଣ କରିବା, ସରକାରଙ୍କର କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନେବା ନିଶ୍ଚିତ ଭାବରେ ଓଡ଼ିଶାରେ ଆଉ ଏକ କଳା ପାହାଡ଼ ଯୁଗର ଆରମ୍ଭ କରିବା ଭଳିଆ, ତେଣୁକରି ମୁଁ ଭାବୁଛି ରାଜ୍ୟ ସରକାର ସେ ବାବଦରେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ପୁରୀରେ ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ହେବାକୁ ଥିବା ବିଶାଳ ପଦଯାତ୍ରାକୁ ଅନୁମତି ଦେଇନି ପ୍ରଶାସନ, ଫଳରେ ପଦଯାତ୍ରା ସ୍ଥଗିତ ରହିଛି। ବିଜେପି ଏହି ପଦଯାତ୍ରାରେ ସାମିଲ ନାହିଁ ବୋଲି କହିଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଶ୍ରୀମନ୍ଦିର ବଞ୍ଚା ଅଭିଯାନ ସହ ବିଭିନ୍ନ ସଂଗଠନ ପକ୍ଷରୁ ଆସନ୍ତାକାଲି ପଦଯାତ୍ରା ହେବାର ଥିଲା। ଆନ୍ଦୋଳନ କିଛି ସଂଗଠନ କରୁଛନ୍ତି, ସଂଗଠନ ମାନେ ଭାରତୀୟ ଜନତା ପାର୍ଟିର ଯଦି କୌଣସି ନେତୃତ୍ୱଙ୍କୁ ଡାକିଛନ୍ତି ସେ ଯାଉଛନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ସେଥିରେ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ଏକ ରାଜନୈତିକ ଦଳ ଭାବରେ ତ ସାମିଲ ହୋଇନାହିଁ, କିମ୍ବା ସେ ବାବଦରେ କୌଣସି ନିମନ୍ତ୍ରଣ ବି ଭାରତୀୟ ଜନତା ପାର୍ଟିକୁ କେହି କରିନାହିଁ ଯେ ରାଜନୈତିକ ଦଳକୁ ସେଥିରେ ସାମିଲ କରିବା ପାଇଁ। ପ୍ରଶାସନର ପରମିସନ ମିଳିନାହିଁ, ଆମେ ସଚେତନ ନାଗରିକ ହିସାବରେ ଆମେ କୌଣସି ଏଥିରେ ଯୋଗ ଦେବା ଉଚିତ ନୁହେଁ। ୱିଥ୍ ପରମିସନ କଥାବାର୍ତ୍ତା ହେଇ ଆମେ ଆଗାମୀ ଦିନରେ ଆଗେଇ ପାରିବା। ସେପଟେ ଆର୍ଟିଆଇ ରିପୋର୍ଟରୁ ମିଳିଛି ସଙ୍ଗୀନ ତଥ୍ୟ। ଏସ୍ଆଇ ଚିଠି ଖୋଲିଦେଇଛି ପରିକ୍ରମା ପ୍ରକଳ୍ପର ଗୁମର। ପରିକ୍ରମା ମାର୍ଗ ପ୍ରକଳ୍ପ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ନିଷେଧାଞ୍ଚଳରେ ନିର୍ମାଣ ଓ ଖନନ କାର୍ଯ୍ୟ କରିବାକୁ ଏସ୍ଆଇ କୌଣସି ଅନୁମତି ଦେଇନାହିଁ। ଏମିତିକି ଗତ ଏପ୍ରିଲ 6ରେ ହେରିଟେଜ୍ କରିଡର ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଏସ୍ଆଇକୁ ଅନୁମତି ମାଗିଛନ୍ତି। ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଯଦି ଏସ୍ଆଇର, ତେବେ ଏସ୍ଆଇର ବିନା ଅନୁମତିରେ କିଭଳି ନିଷେଧାଞ୍ଚଳରେ ଖନନ ଓ ନିର୍ମାଣ କାର୍ଯ୍ୟ କରାଗଲା? ସଂସଦରେ ମାନ୍ୟବର ସାଂସଦ ପିନାକୀ ମିଶ୍ର ଯେଉଁ ତଥ୍ୟ ଦେଇଥିଲେ ଯେ ଅନୁମତି ଅଛି ବୋଲି, ତେବେ ବର୍ତ୍ତମାନ ଆର୍ଟିଆଇ ତଥ୍ୟ କହୁଛି ଅନୁମତି ନାହିଁ, ତେବେ କେଉଁଠି ଠିକ୍? ରାଜ୍ୟ ସରକାର କହୁଛନ୍ତି ଅନୁମତି ଅଛି, ଏସ୍ଆଇ କେନ୍ଦ୍ର ସରକାର ଅଧୀନରେ, କେନ୍ଦ୍ର ସରକାର ଅଧୀନରେ ଥାଇକି ସେମାନେ ମନା କରୁଛନ୍ତି ଆମେ ପରମିସନ ଦେଇନାହୁଁ। ଏସ୍ଆଇର ବିନା ଜ୍ଞାତ ସାରରେ ଯେଉଁ ନିର୍ମାଣ କାର୍ଯ୍ୟ ହେଉଥିଲା ସେ ଚିଠି ଅନ୍ତରେ ପରିଷ୍କାର କରିଦେଇଛି। ଆଉ ଏକ ଚିଠି ମଧ୍ୟ ଗତକାଲି ବାହାରିଛି, ଯେଉଁଟା 6-4ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଦେଇଛନ୍ତି ଏସ୍ଆଇକି, ଯେ ଡିପିଆର୍ ଦେଇଛନ୍ତି। ତାମାନେ ୟା ପୂର୍ବରୁ ଡିପିଆର୍ ଦେଇନଥିଲେ, ଏବେ ଗୋଟେ ଆସେସମେଣ୍ଟ ରିପୋର୍ଟ ଦେଉଛନ୍ତି। ଏଇ ଆସେସମେଣ୍ଟ ରିପୋର୍ଟ ଉପରେ ମଧ୍ୟ ଗତକାଲି ପର୍ଯ୍ୟନ୍ତ କୌଣସି ପରମିସନ ଏସ୍ଆଇ ଦେଇନାହିଁ। ପରିକ୍ରମା ପ୍ରକଳ୍ପ ବିବାଦରେ ଛନ୍ଦି ହୋଇଛନ୍ତି ରାଜ୍ୟ ସରକାର। ପରିକ୍ରମା ପ୍ରକଳ୍ପ ନାଁରେ ଶ୍ରୀମନ୍ଦିର ଚାରିପାଖରେ 100 ମିଟର ପରିଧି ଭିତରେ ବଡ଼ ବଡ଼ ଗାତ ଖୋଳି ଚାଲିଛି ନିର୍ମାଣ କାର୍ଯ୍ୟ, ଯାହାକୁ ବେଆଇନ କହିବା ସହ ପ୍ରତିବାଦ ଜାରି ରହିଛି। ସଂସଦରେ ବିଜେଡି ସାଂସଦ ପିନାକୀ ମିଶ୍ର କେବଳ 4ଟି ଟଏଲେଟ୍ ପାଇଁ ଗାତ ଖୋଳାଯାଇଥିବା କହିବା ପରେ ବିବାଦ ଆହୁରି ତେଜି ଥିଲା। ଏବେ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି, ହେଲେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି ରାଜ୍ୟ ସରକାର, ଯାହା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ପୁରୀରୁ ଆଲୋକ ଆଶୁତୋଷ ଏବଂ ଭୁବନେଶ୍ୱରରୁ ଦୀପଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।